फ्रेंड्स आम हॉल बाहरी पड़ीचु बुलियापाई समस्ते टिफिन तो खाई सारी तो देखो समस्ते बाहरी देखो समस्ते बाहरी स्कूल छुआ भी आस धर ना देखो एप्पल बनाना स्ट्रॉबेरी टा भालू चिड़िका काटे माउसी पार्क जगी देखो फूल एबे फुटी आसुची शीत दिन में तो माउसी जगी काले काले जदि छेड़े देवे लोक सुंदर पार्क गोटे केते बड़ बड़ा सांग झील बलर सांग तो तो बहुत सुंदर है गुलाब फूल स्टेप रखी देखो पक्षी देखु ए समस्त बुली आसबे देखो ये क्या बड़ी किसे सपन करते जहाँ को एते मु खोजी मो आखिरे पलक पड़िले तोर बलस भांगुची चोरी चोरी हाथ ठारी काई डाकी देरो धीरे धीरे हृदय को कर देसी करू तू किसे सपन करते जहाँ को एते मु खोजी मो आखिरे पलक पड़िले तोर बलस भांगुची चोरी चोरी हाथ ठारी काई डाकी देरो धीरे धीरे हृदय को कर देसी करू
ଲୋକ ଭିଡ଼। ତ ଆଜି ରବିବାର, ତେଣୁକରି ଡିସେମ୍ବର 24। ତ ସବୁ ଆଜି ସମସ୍ତେ ସ୍କୁଲ ଛୁଆ କରି ଫ୍ୟାମିଲି ସବୁ ସମସ୍ତେ ଆସି ଏଠି ମଜା ମସ୍ତିରେ ସେମାନେ ଭୋଜି ଆନ ସମସ୍ତେ ଦେଖନ୍ତୁ ବହୁତ ଲୋକ ଭିଡ଼। ତେଣୁକରି ସମସ୍ତେ ଫଟୋ ଉଠାଇବାରେ ମଜା ମସ୍ତି ଭିଡ଼ିଓ କରିବାରେ ମଧ୍ୟ ତ ସମସ୍ତଙ୍କୁ ଖୁସିରେ ଆନନ୍ଦିତ କରିଦେଉଛି ଏଇ ପାର୍କ। ଦେଖନ୍ତୁ ତୃପ୍ତି ସଫାରି, ଏ ପାର୍କର ନାମ ତୃପ୍ତି ସଫାରି। ତ ଦେଖନ୍ତୁ ଆଦିତ୍ୟ ସେ ଚାଲି ଚାଲି ଥକିଗଲାଣି ଏବେ। ତ ଦେଖନ୍ତୁ ଏବେ ଏ ଫୁଲକୁ ଦେଖନ୍ତୁ କେମିତି ହେଇଛି, ୱାଓ କେତେ ସୁନ୍ଦର ହ୍ୱାଇଟ୍ କଲର୍। ତ ଏ ଫୁଲର ନାଁ କ'ଣ କହନ୍ତି ତ ମୁଁ ଜାଣିବି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର। ତ ବାସ୍ନା ଟିକେ ହେଉଛି ଭଲ ଭଲ। ଚାଲନ୍ତୁ ଚାଲନ୍ତୁ ବୁଲିଯିବା। ସମସ୍ତେ ଥକି ପଡ଼ିଲେ ବସିଛନ୍ତି, ତେଣୁ ମୁଁ ଭିଡ଼ିଓ ସୁଟ୍ କରୁଛି ଏବେ। ଗଛ କେତେ ସୁନ୍ଦର ଦେଖାଯାଉଛି। ପଶିକି ଆଇ ମାମା ଇଆଡେ ପଶିକି ଆଇ ମାମା ଏପଟେ ରାସ୍ତା ଅଛି, ସେପଟେ ବୁଲିକି ଯିବା। ସେପଟେ ସେପଟେ ଯାଆନ୍ତି ନେଇ ଲାଗିବେ। ବଗିଚାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବହୁତ ସୁନ୍ଦର ଗୋଟେ ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାରା ଗେଣ୍ଡୁ ଫୁଲ ହେଇଛି ଦେଖନ୍ତୁ। ଭେରି ନାଇସ୍ ହେଇଛି, ଭେରି ଗାର୍ଡେନ ଭେରି ନାଇସ୍, ବିୟୁଟିଫୁଲ ପାୱାର ଗାର୍ଡେନ ଇଜ ଭେରି ନାଇସ୍ ପ୍ଲେସ୍। ଦେଖନ୍ତୁ ବହୁତ ସାରା ବହୁତ ବଡ଼ ପାର୍କ ହେଇଛି ଏଇଟା, ବହୁତ ସାରା ଫୁଲ। ଆସ ଏଇ ପେଟୁନିଆ କରିକି ବହୁତ ସୁନ୍ଦର ଭାବରେ
ସେଇଠି ଆଦିତ୍ୟ ଦେଖନ୍ତୁ ଗଛରେ ସେ ଚଢ଼ିଲାଣି। এই ସାଇଡ୍ରେ ମଧ୍ୟ ପିକନିକ୍ ଚାଲିଛି, ଏଇ ଭୋଜି ଚାଲିଛି। ଦେଖନ୍ତୁ ଫ୍ୟାମିଲି ଭୋଜି, ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ ଭାଇମାନେ। ଦୋଳି ପାଖରେ ଏବେ ବସିଗଲେ ଖେଳୁଛନ୍ତି। ଏବେ ଦୋଳି ଅଛି ଏଠି। ଦେଖନ୍ତୁ ମାମୁଁ ସାଙ୍ଗ କ'ଣ କହୁଛନ୍ତି ଆପଣମାନଙ୍କୁ କ'ଣ କୁହନ୍ତୁ। ହ୍ୟାଲୋ ଗାଇସ୍, ଆପଣମାନେ କେବେ ଆସନ୍ତୁ ତୃପ୍ତି ସଫାରି ଏବଂ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ଆମେ ତ ବହୁତ ଏନ୍ଜୟ କରୁଛୁ। ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯିବେ। ଦେଖନ୍ତୁ ପ୍ରାୟ ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ। ଦେଖନ୍ତୁ ଏଇ ସାଇଡ୍ର ଫୁଲକୁ କେମିତି ଷ୍ଟାଣ୍ଡରେ ରଖାହେଇଛି। ତ ଆପଣମାନେ ଏଇ ଘରେ ଏହିପରି ଷ୍ଟାଣ୍ଡ ବନେଇକି ଆପଣମାନେ ଘର ସାଇଡ୍ରେ ବା ଘର ସାମ୍ନାରେ ଆପଣମାନେ ସଜେଇକି ରଖିପାରିବେ। ଦେଖନ୍ତୁ ଏଇଭଳିଆ ଟ୍ରିକ୍ରେ ରଖାହେଇଛି। फ्रेंड्स देखिए एटी दୋଳି सब प्रकार दୋଳି ଛୁଆଙ୍କ ଲାଗି ଆପଣ ଚାହିଁଲେ ଆସିକି ଦୋଳିର ମଜା ମଧ୍ୟ ଉଠାଇ ପାରିବେ। ଆପଣ ଆସି ବସିକିରି ମଜା ଉଠାଇ ପାରିବେ। ଆପଣଙ୍କ ଫ୍ୟାମିଲିକୁ ଧରିକି ଛୁଆମାନେ ମଜାମସ୍ତି କରିକି ଯାଇପାରିବେ। ଆଉ ଖୁସି ଆନନ୍ଦରେ ମଧ୍ୟ ଉପଭୋଗ କରି ଯାଇପାରିବେ। ଗୁଆ ଗଛ ଫଳ ହେଇଛି। ଗୁଆ ଏଗୁଡ଼ା ପୁରା ନଟା ଫୁଲ, ଏଟା ନଟା ଫୁଲ। ଚାଲନ୍ତୁ ଆମେ ଚାଲିଲେ ଘରକୁ ବୁଲି ସାରିଦେଲୁ।
ଏବେ ଆମେ ବୁଲାବୁଲି କରିକି ପଳେଇ ଆସିଲୁଣି। ଚାଲନ୍ତୁ ଆମେ ଆମର କଲ୍ୟାଣୀ